ବର୍ତ୍ତମାନ ଦେଖିପାରୁଥିବେ ମାମା କରିକି ଆଇଲେ। ତ ସମୟ ହେଲା ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ସମୟ 8ଟା 28। ଆମର ଖାଇବା ଆଜି ମାନେ ସ୍ପେଶାଲ ହେଇଛି ନା। ଆଜି ମୁଁ ସ୍କୁଲ ବି ଯାଇନାହିଁ, ରବିବାର ଛୁଟି ନା। হ্যাঁ ଆଜି ଛୁଟି ଆଉ ମୁଁ ଯାଇନାହିଁ। ତ ଚାଲନ୍ତୁ ଆଉ ଡେରି ନ କରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସମୟ ଆଜି ଆମର ସ୍ପେଶାଲ ଖାଦ୍ୟ ହେଇଥିଲା। ସେ ସ୍ପେଶାଲ ଖାଦ୍ୟଟା ଆପଣମାନଙ୍କ ପାଇଁ ସରପ୍ରାଇଜ ଦେଲା। ପିଆଜ କାଟିଲ ତ ବର୍ତ୍ତମାନ ଦେଖିପାରୁଥିବେ ମାମା ପିଆଜ କାଟିଛନ୍ତି। ଚୋପା ଛଡ଼େଇକି ଏরকম କାଟିଲେ ଆପଣମାନେ ତ ପିଆଜ କଟା ଜାଣିଛନ୍ତି ଆଉ ମାମା ତ ଦେଖିବେ ଆଉ ବେଶୀ କିଛି ଦେଖିବେ ତ ଟିକେ ସମୟ ଅପେକ୍ଷା କରିବେ। ଦେଖିଲେ এই তলে আমার হচ্ছে কোন টয়লেট, এইটা মানে পায়খানা সাফা নেই করে এইটা আমার তা হচ্ছে টুপি মুপি মানে মোর ଅଛି ଏଗୁଡ଼ା ସବୁ ମୋ ଟୁପି। ସ୍କୁଲ ଟୁପିଟା ଗୋଟେ ନା ଏଇଠି ରଖିଦେଇଛୁ। ତ ଖାଇବା ବେଳକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ବାସ୍ ବ୍ଲଗ୍କୁ। ତ ଖାଇବା ବେଳକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିଲେ ନା। ଆଉ ବର୍ତ୍ତମାନ ଖାଇବା ସମୟ ହେଇଯାଇଛି। ବର୍ତ୍ତମାନ 8ଟା